ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗଙ୍ଗାଧରପୁର ଗ୍ରାମର ବୃନ୍ଦାବତୀ ଚନ୍ଦ ତାର ନାତିକୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଛନ୍ତି। ବୃନ୍ଦାବତୀ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହେବା ପରେ ବସ୍ତା SDPO ରଞ୍ଜିତ କୁମାର ପୃଷ୍ଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲା ବେଳେ ବାଲେଶ୍ୱର ଚାଇଲ୍ଡଲାଇନ ପକ୍ଷରୁ ଜୋରଦାର ଖୋଳତାଡ଼ ଆରମ୍ଭ ହୋଇଥିଲା। ଚାଇଲ୍ଡଲାଇନ ପକ୍ଷରୁ ଘଟଣାସ୍ଥଳରେ ପରିଦର୍ଶନ କରିବା ସହିତ ଆହତ ପିଲାକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୁଲିସ ଜେଜେମାକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ପ୍ରଶାନ୍ତ କୁମାର ରାଉତ, ଇନଭେଷ୍ଟିଗେଟ ଚାଇଲ୍ଡଲାଇନ ବାଲେଶ୍ୱର। କ'ଣ ଘଟଣା ହେଇଛି କହ? ମୁଁ 1:30 CW ଚେୟାରପର୍ସନ ଭାଗିରଥୀ ବାରିକ ଏବଂ DCPO ଖବର ପାଇଲୁ କି ଗାଁରେ ତାର ଜେଜେମା ଗୋଟେ 7-8 ବର୍ଷର ପିଲାକୁ ଗତକାଲି ରାତିରେ ବହୁଳ ଭାବରେ ଟର୍ଚର କରିଛନ୍ତି ଏବଂ ସେ ଭିଡ଼ିଓଟା ଭାଇରାଲ ହେଲା ପରେ ଆମକୁ ନିର୍ଦ୍ଦେଶ ରହିଲା କି ଯାଇକି ପିଲାକୁ ରେସ୍କ୍ୟୁ କରିବା ପାଇଁ ତାର ଜେଜେମାକୁ ନେଇ ଥାନାରେ ହ୍ୟାଣ୍ଡଓଭର କରିବା ପାଇଁ। ଆମେ ଆସିକି ଏଇଠି ପହଞ୍ଚିଛୁ, ଆମ ସାଙ୍ଗରେ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ଏବେ ପ୍ରେଜେଣ୍ଟଲି ଯାହା ସରକମଷ୍ଟାନ୍ସ ଦେଖିଲୁ ଯେ ପିଲା ବି କହୁଛି କାଲି ମାଡ଼ ହୋଇଛି ବୋଲି, ତାର ଜେଜେମା କ୍ଷୀର ପିଲାନି ବୋଲି କ୍ଷୀର ପକାଇଦେଲା ବୋଲି ତାକୁ ଜେଜେମା ବହୁଳ ଭାବରେ ଟର୍ଚର କରିଛନ୍ତି ଏବଂ ମାନେ ଗାଁ ଲୋକଠୁ ବୁଝିଲୁ ଯେ ପିଲାକୁ ମାଡ଼ ହୋଇଛି। ଏବେ ଆମେ ପ୍ରେଜେଣ୍ଟଲି ପିଲାକୁ ରେସ୍କ୍ୟୁ କରୁଛୁ CWC ପ୍ରଡକ୍ସନ ପରେ ଯାହା ଜଣାପଡ଼ିବ କ'ଣ ପରବର୍ତ୍ତୀ ପର୍ଯ୍ୟାୟ ହେବ। ଜେଜେମାକୁ ପୋଲିସ ନିଶ୍ଚିତ ଭାବରେ ପୋଲିସ ନେଇକି ଆମେ ହ୍ୟାଣ୍ଡଓଭର କରୁଛୁ। ପିଲାର ନାମ, ପିଲାର ବୟସ କେତେ? ପିଲା ନାଁଟା ବରୁଣ କୁମାର ଚାନ୍ଦ, ତାର ବୟସ 7 ବର୍ଷ। ତାର ବାପା ମାଆ ଏଠି ରହନ୍ତି ନାହିଁ, ସେ ବି ଗୋଟେ ଫ୍ୟାକ୍ଟର। ତାର ବାପା ମାଆ ଦୀର୍ଘ 11 ବର୍ଷ ଧରି ସେମାନେ ମୁମ୍ବାଇରେ ଗୋଟେ ସାଇକେଲ ଦୋକାନରେ କରିକି ରହୁଛନ୍ତି ଆଉ ତାର ବାପା ମାଆଙ୍କ ବିନା ପ୍ରେଜେନ୍ସରେ ଏସବୁ କାମ ହେଉଛି। ଘରେ ଏକା ଜେଜେମା ରହୁଛନ୍ତି ଆଉ କିଏ ରହୁଛନ୍ତି? ତାର ଜେଜେବାପା ରହୁଛନ୍ତି କିନ୍ତୁ ଜେଜେବାପା କାଲି ଇନ୍ସିଡେଣ୍ଟ ବେଳେ ନଥିଲେ। ଏହା ପ୍ରଥମ ଘଟଣା କି? ଆଜ୍ଞା, ଏହା ପ୍ରଥମ ଘଟଣା, ଏହା ପୂର୍ବରୁ ଏମିତି ଘଟଣା ହେଇଛି? ନାଇଁ, ପିଲା କହୁଛି ଯେ ଏମିତି ହୁଏ ବୋଲି ରେଗୁଲାର। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କାଉନସିଲିଂ ପରେ ଜଣାପଡ଼ିବ।